ଚାଲନ୍ତୁ, ଆଜି ବନେଇବା 10 ମିନିଟ୍ରେ ରେଷ୍ଟୁରାଣ୍ଟ ପରିକା ଟେଷ୍ଟି ସୁଆଦିଆ ଭେଣ୍ଡି ଚିଲିର ରେସିପି। ଆଉ ବନେଇବା ଅତି ସହଜ ଆଉ ସରଳ ଉପାୟରେ। ତ ଆପଣମାନେ ବହୁତ ଥର ଭେଣ୍ଡିର ରେସିପି ବନେଇଥିବେ, କିନ୍ତୁ ଘର ଲୋକ ନ ଖାଉଥିଲେ ବି ଆଜି ଏପରି ବନାନ୍ତୁ ଯେମିତି ଘର ଲୋକ ବହୁତ ହି ପସନ୍ଦ କରିବେ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶା କୁକିଂ ଚ୍ୟାନେଲକୁ। ତ ଏଠି ମୁଁ ଭେଣ୍ଡିକି ପ୍ରଥମେ ଧୋଇକି ଆକୁ ପୁରା ଶୁଖେଇ ନେଇଛି, ଯେଉଁଟାକି ଆପଣଙ୍କର ଯେତେବେଳେ ଚିଲି ବନେଇବେ ତାକୁ ଆପଣଙ୍କର ନାଳୁଆ ହେବନି। ପ୍ରଥମେ ଆପଣ 2-4 ଥର ଧୋଇକି ଆକୁ ଶୁଖେଇ ନେବେ, ମାନେ ଡ୍ରାଏ କରିନେବେ କି କପଡ଼ାରେ ପୋଛି ନେବେ। ତ ଭେଣ୍ଡିକି ଆମେ ଏମିତି ଶୁଖାଇ ସାରିଲା ପରେ ଲମ୍ବା ଲମ୍ବା କଟ୍ କରିନେବା। ମୁଁ ଏଠି ତିର୍ଛା କାଟି ନେଇଛି। ତ ଆପଣଙ୍କୁ ଛୋଟ ଭେଣ୍ଡି ଯଦି ହେବ, ଆପଣ ଗୋଟେ ସାଇଜ୍, ମାନେ ଗୋଟେ ଛୋଟ ଭେଣ୍ଡି ନେଇପାରିବେ। ଯଦି ବଡ଼ ସାଇଜ୍ ଅଛି, ଆପଣ ଏମିତି ଦ୍ୱିଖଣ୍ଡ କରିକି ନେଇପାରିବେ। ତ ଭେଣ୍ଡିଟା ଯେତେବେଳେ ଆପଣ ବନଉଛନ୍ତି ଭେଣ୍ଡି ଚିଲି, ତ କିଛିଟା ଆପଣ ଟିପ୍ସ ମନେ ରଖନ୍ତୁ। ତ ଧୋଇ ଭେଣ୍ଡିକି ପୁରା ଓଦା ଥିବା ଅବସ୍ଥାରେ କାଟନ୍ତୁନି, ପୁରା ଶୁଖାଇ ସାରିଲା ପରେ କାଟନ୍ତୁ। ଆଉ ଯେତେବେଳେ ବି ଭେଣ୍ଡି ଚିଲି ବନେଇବେ, କଷି ଭେଣ୍ଡିର ଆପଣ ବ୍ୟବହାର କରିବେ, ତ ଆପଣଙ୍କର ଭେଣ୍ଡି ଚିଲିଟା ବହୁତ ହି ଟେଷ୍ଟି ବନିବ। ମୁଁ ଏଠି ସବୁ ଭେଣ୍ଡିକି କାଟି ସାରିଲା ପରେ ତ ଗୋଟେ ବଡ଼ ଜାଗାରେ ଏଠି ଟ୍ରାନ୍ସଫର୍ କରିନେଇଛି। ଟେଷ୍ଟ ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ମାନେ ଟେଷ୍ଟ ଆସିବ ଆପଣ ଏମିତି ବନେଇଲେ। ତ ଏଠି ଭେଣ୍ଡିକି ସବୁକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କଲା ପରେ ମୁଁ ଏଠି ଦେଇଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ବିନା କର୍ଣ୍ଣଫ୍ଲୋର୍ରେ ବି ବନେଇ ପାରିବେ। ଯେହେତୁ ଏଇଟା ଅଧିକା ଆପଣ ମାନେ ବେଶୀ କୋଟିଂ ହେଲା ଭଳି ଆପଣ କର୍ଣ୍ଣଫ୍ଲୋର୍ ଦେବେନି, ଜଷ୍ଟ ତା ଉପରେ ଗୋଟେ କୋଟ୍ ହେଇଯିବ ଏଇ ଟାଇପ୍ର ଦେବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଠି କଲର୍ ପାଇଁ ମୁଁ ଦେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଯେଉଁଟାକି ଅଧ ଚାମଚ ଦେଇଛି। ତ ଭେଣ୍ଡିର କୌଣସି କଲର୍ର ଆବଶ୍ୟକତା ନାହିଁ, କିନ୍ତୁ ଟିକେ କଲରଫୁଲ୍ ଦିଶିବା ପାଇଁ ମୁଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଛି। ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ଯଦି ଆପଣ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ତ ପାଣିର 2 ବୁନ୍ଦା ଛିଟା ଦେଇକି ଆପଣ ଗୋଳେଇ ପାରିବେ। ଯେହେତୁ ରେଷ୍ଟରେ ରଖିଦେଲେ ଲୁଣ ତାର ପାଣି ଛାଡ଼ିବ, ତ ଅଟୋମେଟିକ୍ ଦେଖିପାରୁଥିବେ ଗୋଟେ ଛୋଟ ଲେୟାର ବନିଛି। ତ ବେଶୀ କର୍ଣ୍ଣଫ୍ଲୋର୍ ଆପଣ ୟୁଜ୍ କରିବେନି। ତ ସବୁ ପକାଇଲା ପରେ ଭଲସେ ଗୋଳେଇ ନେଇଛି। ତ ଏଇଠି ତେଲକୁ ହାଇ ଫ୍ଲେମ୍ରେ ତତେଇ ନେବା। ତତେଇ ସାରିଲା ପରେ ଆପଣ ହାଇ ଫ୍ଲେମ୍ରେ ହିଁ ଭେଣ୍ଡିକୁ ଭାଜି ନେବେ। ନହେଲେ ଭେଣ୍ଡି ଆପଣଙ୍କର ଯଦି ଲୋ ଫ୍ଲେମ୍ରେ କି ମିଡ଼ିୟମ୍ ମାନେ ଭାଜିବେ, ତ ଆପଣଙ୍କର ଭେଣ୍ଡିଟା ଚିପଚିପା ହେବ, ତ ଟେଷ୍ଟଟା ଭଲ ଲାଗିବନି, ଆପଣଙ୍କ ଚିଲି ପରିକା ଲାଗିବନି। ତ ଏଠି ହାଇ ଫ୍ଲେମ୍ରେ ଭେଣ୍ଡି ସବୁକୁ ମୁଁ ଏଠି ଆଡ଼୍ କରିନେଲି। ତ ଏଠି ଗ୍ୟାସ୍ର ହିଟ୍ ଆପଣ ହାଇ ରଖିବେ, ହାଇ ଫ୍ଲେମ୍ରେ ହିଁ ଭେଣ୍ଡିଟାକୁ ଭାଜି ନେବେ, ତ ଆପଣଙ୍କ ଚିଲିଟା ବହୁତ ହି ଟେଷ୍ଟି ଲାଗିବ। ଯେତେବେଳେ ଆପଣ ଭେଣ୍ଡି ଚିଲି ବନାଉଛନ୍ତି, ଆପଣଙ୍କ ଭେଣ୍ଡି ଚିପଚିପା ହେବନି। ତ ସବୁ ଭେଣ୍ଡିକି ଏମିତି ହାଇ ଫ୍ଲେମ୍ରେ ଏଠି ଛାଣି ନେବା। ବହୁତ ହି କମ୍ ତେଲ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଯଦି ଆପଣଙ୍କୁ କମ୍ ତେଲ ପସନ୍ଦ, ଆପଣ ଟିକେ କର୍ଣ୍ଣଫ୍ଲୋର୍ ୟୁଜ୍ ନ କରିକି ଟିକେ ଲୁଣ ଦେଇକି ଆପଣ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ପାରିବେ। କିନ୍ତୁ ଆପଣ ଟିକେ ଯଦି ଏମିତି କର୍ଣ୍ଣଫ୍ଲୋର୍ ୟୁଜ୍ କରିକି ଭାଜୁଛନ୍ତି, ତ ବହୁତ ହି ଟେଷ୍ଟି ଲାଗିବ ଆଉ ରେଷ୍ଟୁରାଣ୍ଟରେ ଖାଇଲା ପରିକା ବି ଲାଗିବ ଆପଣଙ୍କର ଭେଣ୍ଡି ଚିଲି। ଆଉ ଯାହା ଭେଣ୍ଡି ଥିଲା ମୁଁ ଏଠି ପକାଇ ନେଇଛି। ତ ଯେତେବେଳେ ଆପଣ ଭେଣ୍ଡି ପକାଉଛନ୍ତି, ପ୍ରଥମେ ଗୋଟେ ମିନିଟ୍ ଛାଡ଼ି ନେବେ, ତାପରେ ଓଲଟେଇବେ। ତ ଏପଟ ସେପଟ କରିକି ଭେଣ୍ଡି ସବୁକୁ ମୁଁ ଏଠି ଭାଜି ନେଇଛି। ତ ଏଠି ଭେଣ୍ଡି ସବୁ ଭାଜି ହେଇଗଲାଣି, ଏଠି ବାହାର କରିନେବା। ଆଉ ଦେଖିପାରୁଥିବେ କେତେ କମ୍ ତେଲରେ ଏଠି ଆମ ଭେଣ୍ଡି ସବୁ ଭାଜିକି ରେଡ଼ି ହେଇଗଲା। ଯଦି ଆପଣ ଲୁଣ ପକାଇକି ଟିକେ ରେଷ୍ଟରେ ରଖୁଛନ୍ତି, ଆପଣ କମ୍ ତେଲରେ ଏସବୁ ଭାଜି ପାରିବେ। ତ ଯେଉଁ ତେଲ ଏଠି ବଞ୍ଚିଛି, ମାନେ ବଳିଛି, ସେମ୍ ତେଲକୁ ମୁଁ ଏଠି ୟୁଜ୍ କରିନେଇଛି। ଏଥିରୁ 12ରୁ 15 କୋଲା ରସୁଣକୁ ମୁଁ ଛୋଟ ଛୋଟ କାଟିକି ନେଇଛି ଆଉ ଛୋଟ ଖଣ୍ଡ ଅଦାକୁ ଏଠି କାଟିକି ନେଇଛି। ଆପଣ ଚାହିଁଲେ ଅଦାକୁ ସ୍କିପ୍ କରିପାରିବେ, କେବଳ ରସୁଣ ପକାଇକି କରିପାରିବେ। ତ ଏଠି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଅଦା ରସୁଣକୁ ଭାଜିଲା ପରେ ଏଠି ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆପଣ ଆଡ଼୍ କରିପାରିବେ। ତ ଯେହେତୁ ଚିଲି ଟିକେ ସ୍ପାଇସି ହେଲେ ଭଲ ଲାଗିବ, ତ ଯଦି ଆପଣଙ୍କୁ ରାଗ କମ୍ ଦରକାର, ତ କଞ୍ଚା ଲଙ୍କାର ପରିମାଣ ଟିକେ କମ୍ କରିପାରିବେ। ମୁଁ ଗୋଲମରିଚ ଗୁଣ୍ଡର ୟୁଜ୍ କରିନି, ଯେହେତୁ କଞ୍ଚା ଲଙ୍କା ମୁଁ ଟିକେ ଅଧିକା ୟୁଜ୍ କରିଛି। ଆପଣ ଚାହିଁଲେ ଗୋଲମରିଚକୁ ଗୁଣ୍ଡ କରିକି ବି ପକାଇ ପାରିବେ। ତ ଏଠି ସବୁ ଯାକକୁ ମୁଁ ହାଇ ଫ୍ଲେମ୍ରେ ଭାଜିଛି। ତ ଏଠି ଭାଜି ହେଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ପକାଇଛି। ଆପଣ ଚାହିଁଲେ ତାର ମଞ୍ଜି ବାହାର କରିକି ବି ପକାଇ ପାରିବେ। ମୁଁ ମଞ୍ଜି ସହିତ ଏଠି ୟୁଜ୍ କରିନେଇଛି। ତ ଏଠି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା। ଏଠି ଅଳ୍ପ ଟିକେ ଲୁଣ ଦେଇଛି, ଯେହେତୁ ସସ୍ରେ ଲୁଣ ଥାଏ, ତ ଅଳ୍ପ ଲୁଣ ଦେଇକି ଏଠି ଭଲସେ ଭାଜି ନେବା। ତ ପ୍ରଥମରୁ ଶେଷ ଯାଏଁ ମୁଁ ଏଠି ହାଇ ଫ୍ଲେମ୍ରେ ହିଁ ରଖିଛି। ତ ଏଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ ସିଜୱାନ୍ ସସ୍। ଆପଣ ଚାହିଁଲେ ଟମାଟୋ ସସ୍ ବି ଦେଇପାରିବେ। ଗୋଟେ ଚାମଚ ଦେଇଛି ସୋୟା ସସ୍ ଆଉ ଗୋଟେ ଚାମଚ ଦେଇଛି ଗ୍ରୀନ୍ ଚିଲି ସସ୍। ତ ଟମାଟୋ ସସ୍ଠୁ ଆପଣ ସିଜୱାନ୍ ସସ୍ ଥରେ ପକାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ବନୁଛି। ତ ସବୁ ସସ୍ ପକାଇଲା ପରେ ଏଠି ଗୋଳେଇ ଦେଇଛି। ଆଉ ଏଠି ଯେଉଁ ଭାଜିକି ରଖିଥିଲି ଆମର ଭେଣ୍ଡିକି ଏଠି ପକାଇ ନେବା। ତ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଆମର ଯେଉଁ ପିଆଜ, କ୍ୟାପ୍ସିକମ୍ ସବୁ ଦେଇଛି, ତା ସହିତ ଏଠି ଭେଣ୍ଡିକୁ ଭଲସେ ଭାଜି ନେବା। ଯଦି ଆପଣ ଲୋ ଫ୍ଲେମ୍ରେ ଭାଜୁଛନ୍ତି, ଆପଣ ଭେଣ୍ଡିଟା ଚିପଚିପା ହେଇଗଲେ ଆପଣଙ୍କୁ ଚିଲିର ଟେଷ୍ଟ ଦେବନି। ତ ପ୍ରଥମରୁ ଶେଷ ଯାଏଁ ଗ୍ୟାସ୍ର ଏଠି ହାଇ ରଖିକି ଆମେ ଏପଟ ସେପଟ ଗୋଳେଇ ନେବା। ତ ଉପରୁ କିଛି କଟା ଧନିଆ ପତ୍ର ଦେଇଦେଇଛି। ତ ରେଡ଼ି ହେଇଗଲା ଆମର ଭେଣ୍ଡି ଚିଲି। ରେଷ୍ଟୁରାଣ୍ଟ ପରିକା ଟେଷ୍ଟ ବି ଆପଣ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରିନେବେ। ଆଉ ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ। ତ ଆପଣ ଏମିତି ବନେଇକି ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି। ଥରେ ବନାନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ସେୟାର କରନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।